ସନ୍ଥଙ୍କ ଅବତରଣ ପରମାର୍ଥ ପାଇଁ ହିଁ ହୋଇଥାଏ। ଭାରତବର୍ଷର ଭୂମିରେ ଏପରି ଅନେକ ସନ୍ଥ, ମହାତ୍ମା ଓ ଫକୀର ଆସିଛନ୍ତି, ଯେଉଁମାନେ କି ନିଜ ଜୀବନ ମାନବ କଲ୍ୟାଣ ପାଇଁ ସମର୍ପିତ କରିଦେଇଛନ୍ତି। ଅନ୍ୟଙ୍କ ସେବା କରିବା ହିଁ ତାଙ୍କ ଏକମାତ୍ର କାର୍ଯ୍ୟ ଥିଲା। ଏହା ହିଁ କାରଣ ଯେ ଲୋକେ ତାଙ୍କୁ ଅତି ଶ୍ରଦ୍ଧାର ସହ ମନେ ପକାନ୍ତି। ଶିରିଡ଼ିର ସନ୍ଥ ସାଇବାବା ମଧ୍ୟ ଏପରି ଏକ ମହାପୁରୁଷ ଥିଲେ, ଯିଏ କାହାକୁ ଦୁଃଖୀ ଦେଖିପାରୁନଥିଲେ। ସେ ତାଙ୍କର ଏପରି ଭକ୍ତଙ୍କର ପକ୍ଷେ ମଧ୍ୟ ଚିନ୍ତିତ ରହୁଥିଲେ, ଯିଏ ତାଙ୍କ ପାଖରେ ନଥାଇ ବହୁ ଦୂରରେ ନିଜ ଜୀବନ ଅତିବାହିତ କରୁଥିଲେ। ଯଦି ତା ଉପରେ କୌଣସି ବିପଦ ଆସିବାର ଥାଏ, ହେଲେ ସେ ବିଚଳିତ ହୋଇ ପଡୁଥିଲେ ଏବଂ ସେ ବିପଦକୁ ଏଡ଼େଇବାକୁ ଏବଂ ତାଙ୍କ ଜୀବନ ରକ୍ଷା କରିବାକୁ ପ୍ରାଣବଳେ ଚେଷ୍ଟା କରୁଥିଲେ, ଯଦିଓ ଏପରି କରି ସ୍ୱୟଂ ତାଙ୍କୁ କେତେ ବି କଷ୍ଟ ସହିବାକୁ ପଡୁ। 1910 ଖ୍ରୀଷ୍ଟାବ୍ଦରେ ଏପରି ହିଁ ଏକ ଚମତ୍କାର ଘଟିଲା, ଯେଉଁଠାରୁ ସାଇବାବାଙ୍କ କରୁଣା ନିଧାନ ରୂପ ଏହି ସଂସାରର ସହିତ ପୁନଃ ପରିଚିତ ହୋଇପାରିଥିଲା। ଦିନେ ବାବା ଶିରିଡ଼ିରେ ନିଜ ନିବାସ ସ୍ଥାନରେ ବସିଥିଲେ। ଦୀପାବଳି ପାଖାପାଖି ଥଣ୍ଡା ସମୟ ଥିଲା। ବାବା ଧୁନିରେ କାଠ ପକାଉଥିଲେ। ପାଖରେ ତାଙ୍କର ଗୋଟିଏ ଭକ୍ତ ମାଧବ ରାଓ ଦେଶପାଣ୍ଡେ ବି ବସିଥିଲେ। ମାଧବ ରାଓକୁ ବାବା ସାମା ବୋଲି ଡାକୁଥିଲେ। ଠିକ୍ ସେହି ସମୟରେ ବାବାର ଏକ କମାର ଭକ୍ତ ଦୂର ନିଜ ଗାଁରେ ବସି ନିଆଁ ଭାଟିରେ ଲୁହା ଗରମ କରୁଥିଲା। ଭାଟିକୁ ଭଲରେ ତପାଇବାକୁ ସେ ନିଜ ସ୍ତ୍ରୀକୁ ଡାକ ପକାଇଲା। ତା ସ୍ତ୍ରୀ ସେ ସମୟରେ ନିଜ କୋମଳ ଶିଶୁକୁ କ୍ଷୀରପାନ କରାଉଥିଲା। ସ୍ୱାମୀର ଡାକ ଶୁଣି ସେ ଛୁଆକୁ କାଖେଇ ନିଆଁ ଭାଟି ଆଡ଼କୁ ଚାଲି ଆସିଲା। କମାର ତାକୁ ଭାଟିରେ ପବନ ଧୁଙ୍କିବାକୁ କହିଲା। ଛୁଆକୁ କୋଳରେ ନେଇ ସେ ଭାଟିରେ ଧୁଙ୍କିବା କାମରେ ଲାଗି ପଡ଼ିଲା। ଏପଟେ ବାବାଙ୍କ ଧୁନି ମଧ୍ୟ ଜୋରରେ ଜଳିବାକୁ ଲାଗିଲା। ଧୁନିରେ ପଡ଼ିଥିବା କାଠଗୁଡ଼ିକ ଜୋରରେ ଜଳି ଉଠିଲେ। ବାବା ସେଇ ଜ୍ୱଳନ୍ତ ଧୁନିରେ ନିଜ ହାତ ପୁରାଇ ଦେଲେ। ବାବାଙ୍କୁ ଧୁନିରେ ହାତ ପୁରାଇବା ଦେଖି ମାଧବ ରାଓ ଚିତ୍କାର କରି ଉଠିଲା। ସେ ଧୁନି ଭିତରୁ ବାବାଙ୍କ ହାତକୁ ବାହାର କରିବାକୁ ଚାହିଁଲା। ଦେବାରେ ଦେବା, ଇଏ ଆପଣ କି ଅନର୍ଥ କରିଦେଲେ? ଆପଣ ତ ନିଜ ହାତ ପୋଡ଼ିଦେଲେ। ଆପଣ ଧୁନିରେ ହାତ କାହିଁ ପୁରେଇ ଦେଲେ? ମୁଁ କାହାର ଜୀବନ ରକ୍ଷା କରୁଥିଲି। ନିଜ ହାତ ପୋଡ଼ି? କମାରର ନିରୀହ ଛୁଆ ନିଆଁ ଭାଟିରେ ପଡ଼ି ଯାଇଥିଲା। ମୁଁ ତାକୁ ନିଆଁରେ ଜଳିବାରୁ ବଞ୍ଚାଉଥିଲି। ପରେ ତାଙ୍କୁ ଜଣାପଡ଼ିଲା, କମାରର ସ୍ତ୍ରୀ ନିଆଁ ଭାଟି ଧୁଙ୍କୁଥିଲା ଆଉ ତା ଛୁଆ ତା କୋଳରୁ ଖସି ନିଆଁ ଭାଟିରେ ପଡ଼ି ଯାଇଥିଲା। ବାବା ଧୁନିରେ ହାତ ପୁରାଇ ତାକୁ କାଢ଼ି ଆଣିଥିଲେ। ନିଜ ହାତ ପୋଡ଼ି ସେ କମାରର ଝିଅର ଜୀବନ ରକ୍ଷା କରିଥିଲେ। ଏମିତି ଥିଲେ ଶିରିଡ଼ିର ସାଇବାବା, ସାକ୍ଷାତ କରୁଣା ସ୍ତୂପ। ନିଜ ଭକ୍ତଙ୍କ ଅନିଷ୍ଟକୁ ଏଡ଼େଇବା ତାଙ୍କ ମଙ୍ଗଳ କରୁଥିବା ପ୍ରଭୁ ସାଇବାବା। କମାର ଝିଅକୁ ଦେଲେ ବଞ୍ଚାଇ, ହାତ ଧୁନିରେ ପୁରେଇ। କରୁଣା ସ୍ତୂପ ସାଇ ବାବାଙ୍କ ମାୟା କେହି ବୁଝି ପାରିଲେନି।